ଗୋଟି ପହଣ୍ଡିରେ ଯେତେବେଳେ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରୁଥିଲେ ସେତେବେଳେ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ଭକ୍ତି ଅର୍ଘ୍ୟ ଅର୍ପଣ କରୁଥିଲେ ଓଡ଼ିଶୀ ନୃତ୍ୟଶିଳ୍ପୀ। ଆମ ସହିତ କିଛି ଓଡ଼ିଶୀ ନୃତ୍ୟଶିଳ୍ପୀ ଅଛନ୍ତି, ସେମାନଙ୍କର ଅନୁଭୂତି ବଖାଣିବା। କାରଣ ପାଗ ତ ସମ୍ପୂର୍ଣ୍ଣ ଅନୁକୂଳ ଦେଇଥିଲା, ଝିପ୍ଝିପ୍ ବର୍ଷା ହେଉଥିଲା, କଷ୍ଟ ମଧ୍ୟ ନଥିଲା। ନିଶ୍ଚିତ ମହାପ୍ରଭୁଙ୍କର କରୁଣା ଇଏ ଆମେ ଆଲୋଚନା କରିବା। କ'ଣ କହିବା, ଆଜି ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କଲେ ପାଗ ପୁରା ସୁହାଇ ଥିଲା, କେମିତି ଥିଲା ଅନୁଭୂତି? ଜୟ ଜଗନ୍ନାଥ। ଅନୁଭୂତି ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଥିଲା। ଆଜି ବୋଲି ନୁହଁ, ଠାକୁରଙ୍କ ସାମ୍ନାରେ ଯେତେବେଳେ ବି ଆମେ ନୃତ୍ୟ ପରିବେଷଣ କରୁ ସେତେବେଳର ମାନେ ବହୁତ ଖୁସି ଲାଗେ ଆମକୁ। ଯେମିତି ଆଶା କରୁଛୁ, ଯେମିତି ଆମେ ପାଛଟିକି ଠାକୁରଙ୍କୁ ନେଇଯାଇଛୁ ଗୁଣ୍ଡିଚା ମନ୍ଦିରକୁ, ସେମିତି ହିଁ ତାଙ୍କ ଲୀଳା ଖେଳା ପରେ ଠିକ 9 ଦିନ ପରେ ଆମେ ପୁଣି ଥରେ ଠାକୁରଙ୍କୁ ପାହୁଡ଼ା ଯାତ୍ରା ସମୟରେ ପାଛଟି ନେଇ ଆମ ମନ୍ଦିର ପାଖକୁ ବି ନେଇଯିବୁ। ବହୁତ ଆଗେ ଆଗେ ଆପଣମାନେ ଥିଲେ, ମହାପ୍ରଭୁଙ୍କୁ ଆଗେ ଆଗେ ଥିଲେ, କିନ୍ତୁ ଆମେ କହିବାନି ଯେ ଆପଣ ଆଗେ ଆଗେ ରହିଲେ, ମହାପ୍ରଭୁ ପଛେ ପଛେ ରହିଲେ, କିନ୍ତୁ ଭକ୍ତି ଅର୍ଘ୍ୟ ଅର୍ପଣ କରୁଥିଲେ ମହାପ୍ରଭୁଙ୍କ ସମ୍ମୁଖରେ। ଚଳିତ ଥର ପ୍ରତ୍ୟେକ ବର୍ଷ ଆପଣ ନୃତ୍ୟ ପରିବେଷଣ କରନ୍ତି, ଚଳିତ ଥର ନିଆରା ଅନୁଭୂତି କ'ଣ ରହିଲା? ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସେଇ ନୀଳାଚଳ ହଟିଆ ଠାକୁର ଆଜି ତାଙ୍କ ଶ୍ରୀମନ୍ଦିରକୁ ଛାଡ଼ିକି ଶ୍ରୀଗୁଣ୍ଡିଚା ମନ୍ଦିରରେ ପ୍ରବେଶ କଲେ, 9 ଦିନ ପୁଣି ଲୀଳାଖିଲା କରିବେ, ପୁଣି ଯିବେ ଶ୍ରୀମନ୍ଦିରକୁ। ଆମେ ତାଙ୍କୁ ପ୍ରତିବର୍ଷ ଏମିତି ନୃତ୍ୟ ସେବା ଦେଉଥାଉ, ଆଉ ତାଙ୍କର ମାହାରି ଇଟା ତାଙ୍କର ହେଲା ବହୁତ ପ୍ରିୟର ଡ୍ୟାନ୍ସ, ତ ସେଥିପାଇଁ ଆମେ ଆଜି ଏଇ ବେଶରେ ତାଙ୍କୁ ବିଦାୟ ଦେବାକୁ ଆସିଛୁ। ବହୁତ ଖୁସି ଲାଗିଲା, ତାଙ୍କର ଘଣ୍ଟର ତାଳରେ ତାଙ୍କ ଟାହ୍ୟାର ଝୁଲଣାରେ ଆମେ ଝୁଲିଲୁ, ଆଉ ତାଙ୍କୁ ବିଦାୟ ଦେଲୁ, ଖୁସି ଲାଗିଲା। ମାହାରି ନୃତ୍ୟ ପରିବେଷଣ କରିଥିଲେ ବଡ଼ସିଂହାର ବେଶରେ, ମାହାରି ନୃତ୍ୟ ପରିବେଷଣ କରାଯାଏ ମହାପ୍ରଭୁଙ୍କ ସମ୍ମୁଖରେ, କିନ୍ତୁ ଆଜି ସେ ପରମ୍ପରା ନାହିଁ, କିନ୍ତୁ ପରମ୍ପରାକୁ ଉଜ୍ଜୀବିତ କରିଛନ୍ତି ନୃତ୍ୟଶିଳ୍ପୀମାନେ। କ'ଣ କହିବା, ପାଗ ବେଶ୍ ସୁହାଇଥିଲା ଆଜି, ଆଶା କରିଥିଲେ ଡହ ଡହ ଖରା ହେବ, ଗୋଡ଼ ଫୋଟକା ହେଇଯିବ, ଗୋଡ଼ ତାତିଯିବ, କିନ୍ତୁ କିଛି ଓଲଟା ଦେଖିବାକୁ ମିଳିଲା। ହଁ, ବୋଧେ ଭଗବାନଙ୍କର ଇଚ୍ଛା ହିଁ ଥିଲା, ଯେହେତୁ ଗୁଣ୍ଡିଚାରେ ଏତେ ଖରାରେ ଆମେ ନୃତ୍ୟ କରୁଥିଲୁ, ସେ ହିଁ ଚାହିଁଲେ କି ନାହିଁ ପାଗ ଟିକେ ବଦଳେଇ ଦେବା ପାଇଁ। ଆଉ ରହିଲା ମାହାରି ନୃତ୍ୟ କଥା, ଆକ୍ଚୁଆଲି ମୁଁ ହେଉଛି ହରପ୍ରିୟ ଦେବଦାସୀଙ୍କର ଅଣନାତୁଣୀ ଅଟେ। ଯେତେବେଳେ ମାଆଙ୍କର ମୁଁ ତ ତାଙ୍କୁ ଦେଖିପାରିଲିନି ଦୁର୍ଭାଗ୍ୟବଶତଃ, କିନ୍ତୁ ତାଙ୍କ ବିଷୟରେ ବହୁତ କଥା ଶୁଣିଛି ଆମ ଘରଠୁ, ଯେ ସିଏ କେମିତି ସେବା କରନ୍ତି ଠାକୁରଙ୍କର, ସେ ସେବା ମୁଁ କରିପାରିଲିନି ସତ, କିନ୍ତୁ ଆଜି ନୃତ୍ୟ ସେବାରେ ମୁଁ ମନ୍ଦିର ବାହାରେ ନୃତ୍ୟ କରୁଛି। ପ୍ରଭୁ ଆମ ପାଇଁ ବାହାରକୁ ଆସୁଛନ୍ତି, ଆମେ ତାଙ୍କୁ ନୃତ୍ୟ ମାଧ୍ୟମରେ ପାଛଟି ଆଣୁଛୁ, ଆଜି ଜନ୍ମବେଦିକି ଆସୁଛନ୍ତି। ଆଉ ଏଭଳିଆ ଗୋଟେ, ଏଇଟା ତ ମଞ୍ଚ ନୁହଁ, କହିବାକୁ ଗଲେ ବଡ଼ ଦାଣ୍ଡ, ବଡ଼ ଠାକୁର, ଆଉ ଏଭଳିଆ ଏଇଠି ଆମେ ନୃତ୍ୟ ପ୍ରଦର୍ଶନ କରିବୁ ବୋଲି ଆମେ କେବେ ଭାବିନଥିଲୁ, ଆଉ ତାଙ୍କ ଡୋରି ନ ଲାଗିଲା ଏଇଟା ପ୍ରକୃତରେ ସମ୍ଭବ ବି ନୁହଁ। ଆଉ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି, ଆମେ ପୁଣି ଆର ବର୍ଷକୁ ଏମିତି ଅପେକ୍ଷା କରିଥିବୁ, ଏମିତି ଠାକୁରଙ୍କ ନୃତ୍ୟ ପୁଣି ଆର ବର୍ଷକୁ ଅପେକ୍ଷା ଆମେ ଆଲୋଚନା କରିବା। ବେଶ ଭାଗ୍ୟବାନ ଆପଣ, ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କଲେ, କେତେ ଭାଗ୍ୟବାନ ଆପଣ ନିଜକୁ ଭାବୁଛନ୍ତି, କାରଣ ଏ ସୁଯୋଗ ବୋଧହୁଏ ଅନେକ ନୃତ୍ୟଶିଳ୍ପୀଙ୍କୁ ଆଜି ମିଳିନଥିଲା, କିଛି ନୃତ୍ୟଶିଳ୍ପୀଙ୍କୁ ମିଳିଥିଲା, ଆପଣ ତା ଭିତରେ ରହିଥିଲେ, କେତେ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି? ଆଜ୍ଞା ଜୟ ଜଗନ୍ନାଥ, ମୁଁ ନୃତ୍ୟଶିଳ୍ପୀ ସୁହାସିନୀ ସିହ୍ନା, ତ ବହୁତ ଭାଗ୍ୟବାନ ମୁଁ ନିଜକୁ ମନେ କରେ। ଆମେ ଦୀର୍ଘ 11 ବର୍ଷ ହେଲାଣି ଏଇ ନୃତ୍ୟ ସେବା କରିଆସୁଛୁ, ତ ନିଜକୁ ବହୁତ ଭାଗ୍ୟବାନ ମୁଁ ବେଳେବେଳେ ମନେ କରେ। ଯାହା ହଉ, ଭଗବାନଙ୍କ ଆଗରେ ତ ଆମେ ଏଇ ଭକ୍ତି ନୃତ୍ୟ ପରିବେଷଣ କରୁଛୁ, ଭଗବାନଙ୍କୁ କୁହାଯାଏ ରସିକିଆ ଠାକୁର, ତ ସିଏ ଆମର ଏଇ ନୃତ୍ୟରେ ନୃତ୍ୟ ଦେଖି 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 ଘରକୁ ଯାଉଛନ୍ତି, ପୁଣି ଘରୁ ଆସୁଛନ୍ତି, ତ ଏଇ ନୃତ୍ୟ ଆମକୁ ସତରେ ବହୁତ ଆନନ୍ଦ ଦେଉଛି। ସତରେ କହିବାକୁ ଗଲେ ଆମେ କେଉଁ ଜନ୍ମରେ ବୋଧେ କି ପୁଣ୍ୟ କରିଥିଲୁ, ଭଗବାନ ବଡ଼ଦାଣ୍ଡରେ ପୁରୀରେ ଆମକୁ ଜନ୍ମ ଦେଇଛନ୍ତି, ଆଉ ଠାକୁରଙ୍କ ଆଗରେ ଏଇ ନୃତ୍ୟର ସେବା ଆମକୁ ଦେଇଛନ୍ତି। ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରିବା ଇଏ ଗୋଟେ ପରମ ଭାଗ୍ୟର କଥା, ଶେଷ ପ୍ରତିକ୍ରିୟା ନେବା। ପ୍ରତ୍ୟେକ ବର୍ଷ ଆମେ ଆପଣଙ୍କୁ ଦେଖୁଛୁ ନୃତ୍ୟ ପରିବେଷଣ କରୁଛନ୍ତି, ଆଜି ମଧ୍ୟ କରିଛନ୍ତି ନୃତ୍ୟ ପରିବେଷଣ, ଆଜିର ସ୍ୱତନ୍ତ୍ର ଅନୁଭୂତି କ'ଣ ରହିଥିଲା? ନିଶ୍ଚୟ ରହିଥିଲା, ଆମେ ଭାବୁଥିଲୁ ଆଜି ବି ସେମିତି ଖରା ହେବ, ଆମେ ବି ସେମିତି ଠାକୁରଙ୍କ ପାଖରେ ସେବା ରଥରେ ଯେଉଁଭଳି ହେଇଥିଲା, ଏ ବର୍ଷ ବହୁତ ଖରା ହେଇଥିଲା, ତା ହେଲେ ମଧ୍ୟ ଆମେ ମଧ୍ୟ ନାଚିଥିଲୁ, କିଛି କଷ୍ଟ ବି ଜଣାପଡ଼ିନଥିଲା ଆଜି ଭାବିଥିଲୁ, କିନ୍ତୁ ଅଚାନକ ପାଗ ବି ପରିବର୍ତ୍ତନ ହେଲା, ବର୍ଷା ବି ହେଲା, ବହୁତ ଥଣ୍ଡା ଥଣ୍ଡାରେ ବି ନାଚିଲୁ। ଆଉ ଯେତେବେଳେ ଠାକୁର ସ୍ୱୟଂ ଆସିଲେ ଟାହିଆ ବାନ୍ଧିକି, ଏମିତି ଦେଖିଲେ ଠାକୁର ବି ନିଜେ ହଲି ହଲି ନାଚୁଛନ୍ତି ଏବଂ ଆମେ ବି ନାଚୁଛୁ। ଅପେକ୍ଷା ଆର ବର୍ଷକୁ ନିଶ୍ଚୟ, ପୁଣି ଆମେ ପ୍ରତିବର୍ଷ ଏଇ ଦିନକୁ ଅପେକ୍ଷା କରୁ ଏବଂ ଏ ବର୍ଷ ବି ଅପେକ୍ଷା କରିବୁ, ଆର ବର୍ଷ କେମିତି ଆସିବୁ, ଆମେ ଟିକେ ଠାକୁରଙ୍କ ପାଖରେ ଆମ ନୃତ୍ୟ ସେବା ମାଧ୍ୟମରେ ତାଙ୍କର ସେବା କରିପାରିବୁ। ନିଶ୍ଚିତ ପ୍ରତିକ୍ରିୟା ଶୁଣୁଥିଲେ, ପୁଣି ଅପେକ୍ଷା ଆର ବର୍ଷକୁ, ମହାଭାବଙ୍କ ଆଗମନକୁ ଆର ବର୍ଷକୁ ଅପେକ୍ଷା, ଆର ବର୍ଷ ମଧ୍ୟ ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରିବେ। ନିଶ୍ଚିତ ଇଏ ପରମ୍ପରା ଉଜ୍ଜୀବିତ କରୁଛନ୍ତି ନୃତ୍ୟଶିଳ୍ପୀମାନେ ଏବଂ ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରି ନିଜକୁ ବେଶ୍ ଭାଗ୍ୟବାନ ମନେ କରିଛନ୍ତି। ଗୁଣ୍ଡିଚା ମନ୍ଦିର ପରିସରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ, ଅର୍ଗସ୍ ନ୍ୟୁଜ୍।